ଟ୍ରେନ୍ ଆସିଲା, କିନ୍ତୁ ପ୍ଲାଟଫର୍ମ ଉପରେ ମୁଁ ଏକା ନଥିଲି। ମୁଁ ତାଳଚେର ଷ୍ଟେସନରେ ଥିଲି। ରାତିର ଶେଷ ଟ୍ରେନ୍ ପାଇଁ ଅପେକ୍ଷା କରିଥିଲି। ଘଣ୍ଟାର କଣ୍ଟା ଟିକ୍ ଟିକ୍ କରୁଥିଲା, କିନ୍ତୁ ସମୟ ଆଗକୁ ବଢ଼ୁନଥିଲା। ଟ୍ରେନ୍ର ହେଡଲାଇଟ୍ ଧୂଆଁକୁ ଚିରି ଆସୁଛି। ମୁଁ ଭାବିଲି, ଏହା ହେବ ସେଇ ଶେଷ ଟ୍ରେନ୍। କୋଚ୍ ଅଟକିଲା, କିନ୍ତୁ ଭିତରୁ କେହି ବାହାରିଲେ ନାହିଁ। କେବଳ ଜଣେ ବୃଦ୍ଧ ଲୋକ ନ୍ୟୁଜ୍ ପେପର ପଢ଼ୁଥିଲେ। ପେପରରେ ଲେଖା, "Mine blast kills 24, Talcher 2014"। ମୁଁ ପଚାରିଲି, "ଟ୍ରେନ୍ କେତେବେଳେ ଛାଡ଼ିବ?" ସେ ହସିଦେଲେ, ହାଲୁକା ସ୍ୱରରେ କହିଲେ, "ଏହି ଟ୍ରେନ୍ କେଉଁଠାକୁ ମଧ୍ୟ ପହଞ୍ଚେ ନାହିଁ। ଥରେ ଚଢ଼ିଲେ ଫେରିଆସିବାର ବାଟ ନାହିଁ।" ମୁଁ ହସିଲି, କିନ୍ତୁ ମୋ ମନରେ କିଛି ଭୟ ଲାଗିଲା। ବାହାରେ ଝରକାରେ ଦେଖିଲି, ସବୁ ଷ୍ଟେସନର ନାମ ଓଲଟା ଲେଖାଯାଉଛି। ଅନୁଗୁଳ, ତାଳଚେର ରୋଡ, ସବୁ ଆଇନାରେ ପରି ମୋତେ ଲାଗିଲା। ମୋ ଘଡ଼ିରେ ସେକେଣ୍ଡ କଣ୍ଟା ଓଲଟା ଘୁରୁଛି। ମୁଁ ଆଗକୁ ଗଲି। ସମସ୍ତ କୋଚ୍ ଖାଲି। ପୁରୁଣା ନ୍ୟୁଜ୍ ପେପର ଚାରିଆଡ଼େ ପଡ଼ିଛି, 2010, 2009, 2008। ସବୁ ତାରିଖ ପୁରୁଣା। ସବୁଠାରେ ଧୂଳି ଓ ଶାନ୍ତି। ମୁଁ ପଛକୁ ଫେରିଲି। ସେ ବୃଦ୍ଧ ମୋ ପଛରେ ଛିଡ଼ା ହୋଇଥିଲେ। ଆଲୋକରେ ତାଙ୍କର ଛାଇ ଝଲମଲ କରୁଥିଲା। "ଟ୍ରେନ୍ଟି ଅଟକିଗଲାଣି," ସେ କହିଲେ। "ତାର ସମୟ ଶେଷ ହୋଇଗଲା।" ମୁଁ ଡରରେ ଟ୍ରେନ୍ରୁ ଡେଇଁ ପଡ଼ିଲି। ଧୂଆଁରେ ପଡ଼ିଗଲି। ସବୁ ଶବ୍ଦ ବନ୍ଦ, ଆଲୋକ ନାହିଁ, ସବୁ ଅନ୍ଧାର। ତାପରେ ସେହି ଘୋଷଣା ପୁଣି ଶୁଣିଲି, "Talcher local arriving on platform number 2"। ମୁଁ ଆଖି ଖୋଲିଲି। ସେଇ ପ୍ଲାଟଫର୍ମ, ସେଇ ଘଣ୍ଟା, ସେଇ ଶବ୍ଦ। ଘଡ଼ିରେ ତଥାପି 12:59। ଟ୍ରେନ୍ ପୁଣି ଆସୁଛି। ମୁଁ ପାଣିରେ ଥିବା ଛାଇକୁ ଦେଖିଲି। ସେଠାରେ ମୁଁ ନାହିଁ। କେବଳ ସେ ବୃଦ୍ଧ ପୁଣି ଟ୍ରେନ୍ରେ ଚଢ଼ୁଛନ୍ତି। ଟ୍ରେନ୍ ଧୀରେ ଧୀରେ ଧୂଆଁରେ ହଜିଗଲା। କୁହାଯାଏ, ତାଳଚେରର ସେହି ଟ୍ରେନ୍ ଆଜି ବି ଆସେ, କିନ୍ତୁ ତାର ସମୟ ଆଗକୁ ବଢ଼େ ନାହିଁ। ଯଦି ତମେ ଏଇଭଳି କାହାଣୀ ଶୁଣିବାକୁ ଚାହୁଁଛ, ସବସ୍କ୍ରାଇବ୍ କର। ତମ ନିଜର କିମ୍ବା କିଏ ଚିହ୍ନା ଲୋକର ଏଇଭଳି ଯଦି କିଛି ଅଭିଜ୍ଞତା ଥାଏ, ଆମକୁ କମେଣ୍ଟରେ ସେୟାର କର। ହୁଏତ ଆଗାମୀ କାହାଣୀ ତମର ହବ।